ଗାଁ ଶେଷରେ ଏକ ନିଛାଟିଆ ପୋଖରୀ ଏବଂ ତା କୂଳରେ ଗୋଟିଏ ବିରାଟ ପୁରୁଣା ଗଛ ଅଛି। କାଳିଆ ହାତରେ ଏକ କୁରାଡ଼ି ଧରି ସେଠାକୁ ଆସୁଛି। ମାଣିକପୁର ଗାଁର ସେହି ପୁରୁଣା ପୋଖରୀ କୂଳକୁ ସନ୍ଧ୍ୟା ପରେ କେହି ଭୁଲରେ ବି ଯାଆନ୍ତି ନାହିଁ। ଗାଁର ବୁଢ଼ା ଲୋକମାନେ କୁହନ୍ତି ସେହି ଗଛରେ ଏକ ଶକ୍ତିଶାଳୀ ବ୍ରହ୍ମଦୈତ୍ୟ ବାସ କରେ। କିନ୍ତୁ କାଳିଆ ବହୁତ ଜିଦ୍ଦି ଥିଲା। ସେ କାଠ କାଟିବା ପାଇଁ ସେହି ଅଭିଶପ୍ତ ଗଛ ପାଖରେ ପହଞ୍ଚିଗଲା। କାଳିଆ ଗଛ ଗଣ୍ଡି ଉପରକୁ ଜୋରେ କୁରାଢ଼ି ଚୋଟ ପକାଉଛି। ହଠାତ୍ ଗଛରୁ ନାଲି ରକ୍ତ ବାହାରିବାକୁ ଲାଗିଲା। ଆରେ, ଗଛରୁ ଏହା କୋଉଠୁ ରକ୍ତ ବାହାରୁଛି? ମତେ ଲାଗୁଛି ଏଠାରୁ ଶୀଘ୍ର ପଳାଇବା ଭଲ ହେବ। କାଳିଆ ଭୟରେ ଦୌଡ଼ିବାକୁ ଚେଷ୍ଟା କଲା, କିନ୍ତୁ ଚାରିଆଡ଼େ ଏମିତି କୁହୁଡ଼ି ଘୋଟିଗଲା ଯେ ତାକୁ କିଛି ଦେଖାଗଲାନି। ଗଛ ଉପରୁ ଏକ ବିରାଟ କଳା ଧୋତି ପିନ୍ଧିଥିବା ଛାୟା ଧୀରେ ଧୀରେ ତଳକୁ ଓହ୍ଲାଉଛି। ତାର ଆଖିଗୁଡ଼ିକ ନିଆଁ ଭଳି ଜଳୁଛି ଏବଂ ଦାନ୍ତଗୁଡ଼ିକ ବହୁତ ଲମ୍ବା। ତାର ବେକରେ ଏକ କଙ୍କାଳ ଅଛି। ପୂର୍ଣ୍ଣ ମାଟିର ମଣିଷ, ତୁ ମୋର ବାସସ୍ଥାନ ଉପରକୁ ଆଘାତ କରିଛୁ। ଏହାର ଶାସ୍ତି ତୁ ସଦା ସର୍ବଦା ପାଇଁ ଭୋଗିବୁ। କାଳିଆ ଭୟରେ କାନ୍ଦିବାକୁ ଲାଗିଲା। ସେଇ ବ୍ରହ୍ମଦୈତ୍ୟ ସାମ୍ନାରେ କ୍ଷମା ମାଗିଲା, କିନ୍ତୁ ସେହି ପ୍ରେତାତ୍ମାର କ୍ରୋଧ ଶାନ୍ତ ହେଇନଥିଲା। ବ୍ରହ୍ମଦୈତ୍ୟ ତାର ହାତକୁ ବଢ଼ାଇ କାଳିଆର ମୁଣ୍ଡ ଉପରେ ହାତ ରଖିଲା। କାଳିଆର ଶରୀର ଧୀରେ ଧୀରେ କାନ୍ଦିବାକୁ ଲାଗିଲା। ତାର ଚେହେରା ବଦଳି ଗଛର ଗଣ୍ଡି ଭଳି ଦେଖାଗଲା। ବ୍ରହ୍ମଦୈତ୍ୟ କାଳିଆକୁ ଏକ ଭୟଙ୍କର ଅଭିଶାପ ଦେଲା। ସେ କହିଲା, ତୁ ଏହି ଗଛର ଏକ ଅଂଶ ହୋଇ ରହିବୁ। ରାତି ବହୁତ ହୋଇଯାଇଛି। ଗାଁର କିଛି ଲୋକ ହାତରେ ମଶାଲ ଓ ବାଡ଼ି ଧରି କାଳିଆକୁ ଖୋଜି ଖୋଜି ପୋଖରୀ କୂଳକୁ ଆସୁଛନ୍ତି। ଗଛ ପାଖରେ ପହଞ୍ଚି ସେମାନେ କାଳିଆର କୁରାଢ଼ିଟି ମାଟିରେ ପଡ଼ିଥିବାର ଦେଖିଲେ। ହଠାତ୍ ଗଛ ଉପରୁ ବ୍ରହ୍ମଦୈତ୍ୟର ଭୟଙ୍କର ହସ ଶୁଣାଗଲା। ହରି, ଶୁଣିଲୁ? କେମିତି ଏକ ବିକଟଳ ହସ ଶୁଣାଗଲା ନା? ମୁଁ କହୁଥିଲି ଏହି ପୋଖରୀ ଆଡ଼କୁ ଆସିବା ଜମାରୁ ଠିକ୍ ନୁହେଁ। କାଳିଆଟା ସଞ୍ଜବେଳୁ ଗାଁରୁ ନିଖୋଜ ଅଛି। ତା ମା କାନ୍ଦି କାନ୍ଦି ପାଗଳ ହୋଇଗଲାଣି। କିଏ ଜଣେ କହିଲା ସେ ଏହି ଆଡ଼କୁ ଆସିବାର ଦେଖିଥିଲା। ଆରେ ହରି, ସେହି ଗଛ ଆଡ଼କୁ ଦେଖ। ଟର୍ଚ୍ଚର ଆଲୋକ ଗଛର ଗଣ୍ଡି ଉପରେ ପଡ଼ୁଛି। ଗଛ କାଠରେ ସ୍ପଷ୍ଟ ଭାବେ କାଳିଆର ଚେହେରା ଦେଖାଯାଉଛି। ଗାଁବାଲା ଭୟରେ ପଛକୁ ଘୁଞ୍ଚି ଯାଉଛନ୍ତି। କାଳିଆ ସମସ୍ତଙ୍କୁ ଚିତ୍କାର କରି ଡାକୁଛି, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ମୁଁ ଭୁଲ କରିଦେଲି। ସମସ୍ତଙ୍କ କଥା ନ ମାନିକି ମୁଁ ଏହି ଗଛକୁ ହାଣିବାକୁ ଆସିଥିଲି। ସେହି ସମୟରେ ବ୍ରହ୍ମଦୈତ୍ୟ ମୋତେ ଗଛ ବନେଇଦେଲା। ସେ ମୋ ଆତ୍ମାକୁ ଏହି ଗଛ ଭିତରେ ବନ୍ଦୀ କରିଦେଇଛି। ହଠାତ୍ ପୋଖରୀ ଥରିବାକୁ ଲାଗିଲା। ଗଛରୁ ବ୍ରହ୍ମଦୈତ୍ୟ ବାହାରି ଗାଁ ଲୋକଙ୍କ ଆଡ଼କୁ ମାଡ଼ି ଆସୁଛି। ହଠାତ୍ ଗାଁର ଏକ ତାନ୍ତ୍ରିକ ହାତରେ ଏକ କମଣ୍ଡଳୁ ଧରି ବ୍ରହ୍ମଦୈତ୍ୟ ଆଗରେ ଛିଡ଼ା ହୋଇଯାଉଛି। ତାଙ୍କ ପଛରେ ଗାଁ ଲୋକେ ଡରି ଡରି ଠିଆ ହୋଇଛନ୍ତି। ଓମ୍ ଭୈରବାୟ ନମଃ। ଏହି ନିରୀହ ଲୋକ ଆତ୍ମାକୁ ଛାଡ଼ିଦେ, ନହେଲେ ମୋର ଏହି ମନ୍ତ୍ରପୁତ ଜଳ ତତେ ଭସ୍ମ କରିଦେବ। ନା, ଏହା ମୋର ବାସସ୍ଥାନ। ଏହି ଲୋକ ମୋର ଘର ଭାଙ୍ଗିବାକୁ ଚେଷ୍ଟା କରୁଥିଲା। ମୁଁ ତାକୁ କେବେ ବି ଛାଡ଼ିବି ନାହିଁ। ତାନ୍ତ୍ରିକ ନିଜ କମଣ୍ଡଳୁରୁ ପବିତ୍ର ଜଳ ବାହାର କରି ବ୍ରହ୍ମଦୈତ୍ୟ ଉପରକୁ ଛିଞ୍ଚି ଦେଉଛନ୍ତି। ସେହି ଜଳ ପଡ଼ିବା ମାତ୍ରେ ବ୍ରହ୍ମଦୈତ୍ୟ ଶରୀରରେ ନିଆଁ ଲାଗିଯାଉଛି ଏବଂ ସେ ଯନ୍ତ୍ରଣାରେ ଛଟପଟ ହେଉଛି। ତୁମେ ଜଣେ ବ୍ରାହ୍ମଣ ଆତ୍ମା। ଲୋକଟି ନିଜର ଭୁଲ ବୁଝିପାରିଛି। ତାକୁ ମୁକ୍ତ କରିଦିଅ। ମୁଁ କାଳିଆକୁ ଛାଡ଼ିଦେବି, କିନ୍ତୁ ମୋର ଏକ ସର୍ତ୍ତ ଅଛି। ଗାଁ ଲୋକେ ଏହି ଗଛକୁ କେବେ କାଟିବେ ନାହିଁ। ତୁମର ସର୍ତ୍ତ ଗ୍ରହଣ କରାଗଲା। ଗାଁ ଲୋକେ ପ୍ରତିଜ୍ଞା କରୁଛନ୍ତି ଏବଂ ବ୍ରହ୍ମଦୈତ୍ୟ କାଳିଆକୁ ଛାଡ଼ି ସଦା ସର୍ବଦା ପଳେଇ ଯାଉଛି।